ଜୀବନରେ ଯଦି ହାରିବାର ଡର ଅଛି, ତାହେଲେ ମନରେ କେବେ ଜିତିବାର ଇଚ୍ଛା ହିଁ ଆଣନି। ଯଦି ତୁମେ ତୁମ ଲକ୍ଷ୍ୟ ପ୍ରାପ୍ତି ପାଇଁ ପାଗଳ ଅଛ, ତେବେ ତୁମ ପାଇଁ କିଛି ବି ଅସମ୍ଭବ ନୁହେଁ। ତୁମ ପାଇଁ ସବୁ ଦ୍ୱାର ଖୋଲା। ଦୁନିଆରେ ଲୋକଙ୍କର ଏହା ହିଁ ଅସୁବିଧା ଯେ ସେମାନେ ସଫଳତା ପାଇବାର ଇଚ୍ଛା ତ ରଖନ୍ତି, କିନ୍ତୁ ସେଥିପାଇଁ ଯଥେଷ୍ଟ ପରିଶ୍ରମ କରନ୍ତି ନାହିଁ। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ତା ନିଜ ଲକ୍ଷ୍ୟରୁ କେବେ ବିଚ୍ୟୁତ ନ ହୋଇ ତାର ରାସ୍ତାକୁ ହିଁ ବଦଳାଇ ଦିଏ, ଆଉ ଦୁର୍ବଳ ବ୍ୟକ୍ତି ତା ଲକ୍ଷ୍ୟକୁ ହିଁ ବଦଳାଇ ଦିଏ ଆଉ ଦେଇ ଚାଲେ ଅନେକ ଏକ୍ସକ୍ୟୁଜ୍। ତୁମ ଲକ୍ଷ୍ୟକୁ ଏହା କେବେ କୁହନି ଯେ ତୁମ ଅସୁବିଧା କେତେ ବଡ଼, କିନ୍ତୁ ତୁମ ଅସୁବିଧାକୁ କୁହ ଯେ ତୁମ ଲକ୍ଷ୍ୟ ତାଠୁ କେତେ ବଡ଼। ନିଜ ଲକ୍ଷ୍ୟ ପଥକୁ ସର୍ବଦା ନିଜେ ହିଁ ଚୟନ କର, କାରଣ ତୁମକୁ ତୁମଠାରୁ କେହି ବି ଅଧିକ ଜାଣନ୍ତି ନାହିଁ। ଲକ୍ଷ୍ୟ ଯେବେ ତୁମର, ପରିଶ୍ରମ ବି ତୁମର ହେବା ଉଚିତ। ତୁମ ପାଇଁ ଅନ୍ୟ କେହି ପରିଶ୍ରମ କରିବେ ନାହିଁ। ଏ ଦୁନିଆ ସବୁବେଳେ ସଫଳତା ପାଇଲା ପରେ ତୁମକୁ ପ୍ରଶଂସା କରିବ, କିନ୍ତୁ ଯେଉଁ ଯାଏଁ ତୁମେ ସଫଳତା ନ ପାଇଛ, ସେ ପର୍ଯ୍ୟନ୍ତ ତୁମେ ଯେତେ ସଂଘର୍ଷ କଲେ ମଧ୍ୟ ଦୁନିଆ ତାକୁ ଅଣଦେଖା କରି ଚାଲିଥାଏ। କେହି ଯଦି ତୁମକୁ ଅଣଦେଖା କରୁଛି, ତାହେଲେ ମନେ ରଖ, ଦୁନିଆ ସେଇ ଜିନିଷକୁ ଅଣଦେଖା କରେ ଯେତେବେଳେ ତାହା ତା ନିଜ ଔକାତରୁ ବାହାରକୁ ଚାଲିଯାଏ। କେହି ଯଦି ତୁମକୁ ନ ଦେଖୁଛି, ତାହେଲେ ତୁମେ ତାକୁ ଅଣଦେଖା କର, କାରଣ ତୁମ ସମୟ ତୁମ ପାଇଁ ମୂଲ୍ୟବାନ। ତୁମେ ତୁମ ଲକ୍ଷ୍ୟକୁ ଫାଲତୁ ଲୋକଙ୍କ ହାତରେ ଛାଡ଼ି ଦିଅନି। କେବେ କାହା କଥାରେ ଭାସିଯାଇ ସାହସ ହରାଅନି, କାରଣ ଯେଉଁଠାରେ ସାହସ ସମାପ୍ତ ହୁଏ, ସେଇଠାରୁ ପରାଜୟ ମଧ୍ୟ ଆରମ୍ଭ ହୋଇଥାଏ। ମନେ ରଖ, ପଡ଼ିଆରେ ହାରିଥିବା ବ୍ୟକ୍ତି ଆଉଥରେ ଜିତିପାରେ, କିନ୍ତୁ ମନରୁ ହାରିଥିବା ବ୍ୟକ୍ତି କେବେ ବି ଜିତିପାରେନି। ତୁମର ଆତ୍ମବିଶ୍ୱାସ ତୁମର ସବୁଠାରୁ ବଡ଼ ସମ୍ପଦ। ଜୀବନରେ କିଛି ବଡ଼ ହାସଲ କର। ତୁମ ପାଇଁ ନହେଲେ ବି ସେଇମାନଙ୍କ ପାଇଁ ହାସଲ କର, ଯେଉଁମାନେ ତୁମକୁ ଛୋଟ ଦେଖିବା ପାଇଁ ଚେଷ୍ଟା କରନ୍ତି ଆଉ ଯେଉଁମାନେ ତୁମକୁ ଅସଫଳ ଦେଖିବା ପାଇଁ ଚେଷ୍ଟା କରନ୍ତି, ସେଇମାନଙ୍କ ପାଇଁ ତୁମେ ସଫଳତା ହାସଲ କର। ମନେ ରଖ, ଏକାଥରକେ କେବେ ସଫଳତା ହାସଲ ହୁଏନି। ବାରମ୍ବାର ଅସଫଳତା ପ୍ରାପ୍ତି ହୁଏ। ଅସଫଳତାର ଅର୍ଥ ଏହା ନୁହେଁ ଯେ ତୁମେ ଜୀବନରେ କିଛି ବି କରିପାରିବନି। ଅସଫଳତା ତୁମକୁ ଏହା କହିନିଏ ଯେ ତୁମେ ତୁମ ସମୟର ସଠିକ ଉପଯୋଗ କରିନ। ତାହାର ଉପଯୋଗ କରିବା ଶିଖ। ଯଦି ତୁମ ଜୀବନରେ କିଛି ବିଶେଷ କରିବାର ଅଛି, ତାହେଲେ ସର୍ବପ୍ରଥମେ ତୁମେ ତୁମ ସମୟକୁ ସଠିକ ଉପଯୋଗ କରିବା ଶିଖ। ଠିକ ସମୟରେ ଠିକ ନିଷ୍ପତ୍ତି ନେବା ହିଁ ସଫଳତାର ମୂଳ ମନ୍ତ୍ର। ଭାଗ୍ୟଶାଳୀ ସେଇ ଲୋକ ଯିଏ ଠିକ ସମୟରେ ସମୟକୁ ବୁଝିଯାଏ। କିନ୍ତୁ ଅନେକ ଲୋକ ସମୟ ହାତରୁ ଚାଲିଗଲା ପରେ ଯାଇ ବୁଝିପାରନ୍ତି, କିନ୍ତୁ ସେତେବେଳେ କିଛି କରିବାର ଉପାୟ ମଧ୍ୟ ନଥାଏ। ସଂଘର୍ଷର କର୍ମକ୍ଷେତ୍ରକୁ ଅଧାରୁ ଛାଡ଼ି ଚାଲିଯାଅ ନାହିଁ। ମନେ ରଖ, କିଛି ଗୋଟେ ବିଶେଷ କରି ନ ଦେଖେଇବା ଯାଏଁ କାହାର କେବେ ଜୟ ଜୟକାର ହୁଏ ନାହିଁ ଏବଂ ଚେଷ୍ଟା ଜାରି ରଖିଥିବା ବ୍ୟକ୍ତିର କେବେ ହାର ହୁଏ ନାହିଁ।